ମୋର ଜନ୍ମ ଗୋଟେ କଳାକାର ପରିବାରରେ ବାପା ଭୋଳାନାଥ ଦାସ ମା କ୍ରିଷ୍ଣା ଦାସ ତାଙ୍କର ହେଉଛି ମୁଁ ଦ୍ୱିତୀୟ ସନ୍ତାନ ସେମାନେ ସେତେବେଳେ ଜନତା ରଙ୍ଗମଞ୍ଚରେ କଳାକାର ଥିଲେ ମୋ ବୋଉ କହେ ଆମମାନଙ୍କୁ ବାହାରେ ବିଛଣାରେ ଶୋଇ ଦେଇ ସେମାନେ ନାଟକ କରୁଥିଲେ ସେଇଭଳିଆ ପରିବେଶରେ ଆମର ଜନ୍ମ ହୋଇଛି ଥରେ ଗୋଟେ ନାଟକରେ ବାପା ମା' ଅଭିନୟ କରୁଥିଲେ ଆମକୁ ଶୋଇ ଦେଇ ପଳାଇଛନ୍ତି ହଠାତ୍ ମଝିରେ ମୋ ନିଦ ଭାଙ୍ଗିଦେଇଛି ତ ମୁଁ କିଛି ପିନ୍ଧିନି ସେତେବେଳେ ତ ଛୁଆମାନଙ୍କୁ ଯେମିତି ନେଗ୍ଲେକ୍ଟ ବି କରାହେଉଥିଲା ତାପରେ ହଠାତ୍ ମୋତେ ମଞ୍ଚ ଅନ୍ଧାର ହୋଇଥିଲା ମୁଁ ବୋଉ ଖୋଜି ଖୋଜି ଯାଇକିରି ମଞ୍ଚ ଉପରେ ପହଞ୍ଚିଯାଇଛି ହଠାତ୍ ଲାଇଟ୍ ଆସିଲା ବେଳକୁ ମଞ୍ଚରେ କେହି କଳାକାର ନାହାନ୍ତି ମୁଁ ହିଁ ଅଛି ସେଇଠି ବୋଧେ ମୋର କଳାକାର ଜୀବନର ପ୍ରଥମ ଆରମ୍ଭ ତ 1980 ମସିହାରୁ ଆରମ୍ଭ ହେଲା ମୋର ଚଳଚ୍ଚିତ୍ର ଜଗତରେ ପାଦ ଦେବା ରାଧା ପଣ୍ଡା ଥିଲେ ମୋ ଅଗେନ୍ଷ୍ଟରେ ତାଙ୍କ ସାଙ୍ଗରେ ପ୍ରଥମ ଅଭିନୟ କରିଥିଲି କିନ୍ତୁ ତା ପୂର୍ବରୁ ମୁଁ ପ୍ରଶାନ୍ତ ନନ୍ଦଙ୍କର ବଳିଦାନ ଆଉ ସେଇ ରମେଶ ମହାନ୍ତିଙ୍କ ଡାଇରେକ୍ସନରେ ସୌତୁଣୀ ଗୋଟେ ଛବି ହୋଇଥିଲା ସେଥିରେ ଗ୍ରୁପ୍ ଡ୍ୟାନ୍ସର ହିସାବରେ ମୁଁ କାମ କରିଥିଲି